ଗୋଟିଏ ଗାଁରେ ମନ୍ଦିରଟିଏ ଥିଲା। ମନ୍ଦିରର ପୂଜକଙ୍କୁ ଗାଁ ଲୋକେ ଭାରି ମାନୁଥିଲେ। ଗାଁ ଲୋକଙ୍କ ଲାଗି ସେ ଗୁରୁତୁଲ୍ୟ ଥିଲେ। ସେହି ମନ୍ଦିରରେ ନିୟମଟେ ଥିଲା, ତାହା ହେଲା ଯେତେବେଳେ ନୂଆ ପୂଜକ ଆସୁଥିଲେ ସେ ମନ୍ଦିରର ଗୋଟିଏ ପୁରୁଣା ପୋଥିରେ ନୂଆ ଆଦର୍ଶ ବା ନୀତି ବିଷୟରେ ଲେଖୁଥିଲେ। ମନ୍ଦିରଟି ବହୁତ ପୁରୁଣା ଥିଲା ଏବଂ ମୂଳରୁ ଏ ପ୍ରଥାଟି ଚାଲି ଆସିଥିଲା। ମନ୍ଦିରର ପୂଜକ କ୍ରମେ ବୃଦ୍ଧ ହୋଇ ମନ୍ଦିରର ନୀତିକାନ୍ତି ଲାଗି ଆଉ ସମର୍ଥ ନ ହେବାରୁ ନୂଆ ପୂଜକ ଆସିଲେ। ସେଥିରେ ଜଣେ ଯୁବକ। ସେ ମନ୍ଦିରର ଦାୟିତ୍ୱ ନେବା କ୍ଷଣି ଗାଁ ଲୋକେ ତାଙ୍କୁ ମନ୍ଦିରର ପ୍ରଥା ବାବଦରେ ଜଣାଇଲେ। ସେମାନେ କହିଲେ, ଆମକୁ ଦିଗ ଦେଖାଇଲା ଭଳି କିଛି ଲେଖନ୍ତୁ। କିନ୍ତୁ ପୂଜକ ଏହା ଶୁଣି ମଧ୍ୟ କିଛି ନ ଶୁଣିଲା ଭଳି ରହିଲେ। ଏହା ଦେଖି ଗାଁବାଲାମାନଙ୍କ ମନ ଖରାପ ହେଲା। ସେମାନେ ଭାବିଲେ ଯେ ଏ ପୂଜକ କଞ୍ଚା ବୟସର, ତେଣୁ ଆମ ଗାଁ ଲୋକଙ୍କ ଲାଗି ଉପଯୁକ୍ତ ଗୁରୁର ଭୂମିକା ତୁଲାଇବାକୁ ଅସମର୍ଥ ହେବେ। କିଛି ଦିନ ବିତିଗଲା। ଗାଁ ଲୋକମାନେ ବାରମ୍ବାର ପୋଥିରେ କିଛି ନୂଆ ନୀତି ବାବଦରେ ଲେଖିବାକୁ କହିବାରେ ଲାଗିଥାନ୍ତି। ତେଣୁ ଦିନେ ବାଧ୍ୟ ହୋଇ ପୂଜକ ପୋଥି ଆଣି ତହିଁରେ 2ଟି ଆଦର୍ଶ କଥା ଲେଖିଲେ। ପ୍ରଥମଟି ଥିଲା ସତ୍ୟ କହ, ଦ୍ୱିତୀୟଟି ଥିଲା ସଂଯମୀ ହୁଅ। ଏହା ଦେଖି ଗାଁ ମୁଖିଆ କହିଲେ, ଆଜ୍ଞା, କ'ଣ କିଛି ନୂଆ କଥା? ଏହା ସମସ୍ତେ ଜାଣନ୍ତି, କିଛି ନୂଆ କଥା ଲେଖନ୍ତୁ। ପୂଜକ ପୋଥିକୁ ବାନ୍ଧୁ ବାନ୍ଧୁ କହିଲେ, ମହାଶୟ, କଥାଟା ସେଇଟି। ଏହା ହେଉଛି ପୃଥିବୀର ସବୁଠାରୁ ପୁରୁଣା ଆଦର୍ଶ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ କେହି ନିଷ୍ଠାର ସହ ପାଳି ନାହାନ୍ତି। ତେଣୁ ଏ ଆଦର୍ଶ ଯୋଡ଼ିକ ଏଯାବତ୍ ନୂଆ ଭଳି ଅଛି। ତେଣୁ ଆଉ କିଛି ନୂଆ କାହିଁକି ଯୋଡ଼ିବା?